ମୋରି ପାଦ ତଳେ ବସି ତୁମରି ନିକଟରେ ତୁମର ପ୍ରିୟ ଦାସଙ୍କର ସ୍ମୃତି ଚାରଣ କରିବା ପାଇଁ ପ୍ରଭୁ, ମଣ୍ଡଳୀକୁ, ସମ୍ମିଳନୀକୁ ଆଜି ପ୍ରଭୁ ଏହି ସ୍ଥାନରେ ତୁମେ ସମବେତ କରିଅଛ। ପ୍ରଭୁ, ତୁମରି ପ୍ରିୟ ଦାସଙ୍କୁ ତୁମେ ତୁମରି ନିରୂପିତ ସମୟରେ, ତୁମରି ଯୋଜନା ଅନୁସାରେ ପ୍ରଭୁ, ତୁମରି ସଂକଳ୍ପ ଅନୁସାରେ ତୁମେ ତୁମରି କତିକି ନେଇଛ। ପ୍ରଭୁକୁ ଧନ୍ୟବାଦ ଦେଉଅଛ ତାଙ୍କ ଜୀବନ ପାଇଁ, ଯାହାଙ୍କୁ ତୁମେ ଏହି ମଣ୍ଡଳୀର ପାଳକ ଭାବରେ ନିଯୁକ୍ତ କରି ଦୀର୍ଘ ବର୍ଷ ପ୍ରଭୁ ମଣ୍ଡଳୀରେ ତୁମେ ପାଳକୀୟ ସେବା କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଅଛୁ। ତତ୍ ସଙ୍ଗେ ସଙ୍ଗେ ପ୍ରଭୁ, ଏହି ପ୍ରଭୁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ବିଭିନ୍ନ ପଦ ପଦବୀରେ ରହି ମଣ୍ଡଳୀକୁ, ସମ୍ମିଳନୀକୁ ପରିଚାଳନା କରିବା ପାଇଁ ତୁମେ ଦେଲ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତାଙ୍କ ଜୀବନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଓ ପ୍ରଭୁ, ତୁମେ ତାହାଙ୍କୁ ଅନୁଗ୍ରହ କଲ, ଏଇ ଜଗତ ମଧ୍ୟରେ ସମସ୍ତ ଆଶୀର୍ବାଦରେ ପରିପୂର୍ଣ୍ଣ କଲ। ପୁତ୍ର କନ୍ୟା ଦେଇ ପ୍ରଭୁ ତୁମେ ତାଙ୍କ କୂଳକୁ ଅଳଙ୍କୃତ କରିଥିଲ, ଆଉ ଆଜି ତୁମେ ପ୍ରଭୁ ତାହାଙ୍କୁ ତୁମରି ଗତିକି ନେଇଛ। ଏତେବେଳେ ଆମେ ତାଙ୍କର ଜୀବନ ପାଇଁ ଧନ୍ୟବାଦ ଦେଉଅଛୁ, ତାଙ୍କର ସ୍ପଷ୍ଟବାଦୀ ଜୀବନ ପାଇଁ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ନିର୍ଭୀକ ଭାବରେ ପ୍ରଭୁ ମୁଖାପେକ୍ଷା ନ କରି ପ୍ରଭୁ ସେ ଯାହା କହନ୍ତି ସ୍ପଷ୍ଟ ଭାବରେ ପ୍ରଭୁ କହୁଥିଲେ। ଏହି ସମସ୍ତ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁକୁ ତୁମେ ତାହାଙ୍କୁ ପ୍ରଭୁ ଅନୁଗ୍ରହ କଲ, ଆଶୀର୍ବାଦ କଲ ଏବଂ ନେଇଛ, ଧନ୍ୟବାଦ ଦେଉଅଛୁ। ଆଜି ଯେତେ ଜଣ ଆମେ ତାହାଙ୍କୁ ସ୍ମରଣ କରି ପ୍ରଭୁ ତାଙ୍କର ସମସ୍ତ ଗୁଣ କୀର୍ତ୍ତନ କରୁଅଛୁ, ପ୍ରଭୁ ସେହିପରି ଭାବରେ ଆମମାନେ ମଧ୍ୟ ଯେପରି ଆମମାନଙ୍କ ଜୀବନକୁ ସଜାଡ଼ିବୁ ଏବଂ ସେଦିନ ତାହାଙ୍କ ସହିତ ଆମେ ସାକ୍ଷାତ କରିବାର ସୌଭାଗ୍ୟ ପାଇବୁ, ଏହି ଅନୁଗ୍ରହ ତୁମେ ଆମମାନଙ୍କୁ ଦିଅ। ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ଭିକ୍ଷା ମାଗୁଅଛୁ, ଆମେନ୍।